ପଞ୍ଚାୟତ ନିର୍ବାଚନକୁ ନେଇ ଉଷ୍ମ ନୟାଗଡ଼ ରାଜନୀତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ତିନିଟି ବ୍ଲକ ଓ ଛଅଟି ଜିଲ୍ଲା ପରିଷଦ ଜୋନ୍କୁ ନେଇ ଗଠିତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଉଭୟ ଶାସକ ଓ ବିରୋଧୀ ପ୍ରାର୍ଥୀ। ଜିଲ୍ଲାର ସବୁଠୁ ବଡ଼ ନିର୍ବାଚନ ମଣ୍ଡଳୀ ଦଶପଲ୍ଲା ଦୀର୍ଘ ବର୍ଷ ଧରି ବିଜେଡ଼ି ଦଖଲ ଥିବାବେଳେ ଦଳୀୟ କନ୍ଦଳ ପାଇଁ ଦୁର୍ବଳ ହୋଇଛି। ସେପଟେ ଏଠାରେ ଶକ୍ତି ବୃଦ୍ଧି କରିଛି ବିଜେପି, ତେଣୁ ଚଳିତ ନିର୍ବାଚନରେ ବିଜେପି ଓ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ତେବେ ଦୁର୍ବଳ ଥିବା କଂଗ୍ରେସ ଏଠାରେ ସ୍ଥିତି ଜାହିର ପାଇଁ ଉଦ୍ୟମ କରୁଛି। ଦଶପଲ୍ଲାରେ କଂଗ୍ରେସ ଆଗରୁ ଭଲରେ ଥିଲା, ବର୍ତ୍ତମାନ ତ ଏଇ ସରକାର ତାଙ୍କର ପଇସା ପ୍ରଶାସନ ବଳ ଠେଙ୍ଗା ବଳ ସବୁ ଅଛି। ଆମେ ଲୋକଙ୍କୁ ଖାଲି କଥାବାର୍ତ୍ତା କରିକି କେମିତି ମନ ଜିଣିମୁ, ସେ ଭୋଟ ଆଣିଛୁ, ଚାଷୀଙ୍କ ସମସ୍ୟା ବିଷୟରେ କହୁଛୁ, ଆଉ ସବୁ ଏ ସରକାରଙ୍କର ଅପାରଗତା ବିଷୟରେ ଲୋକଙ୍କୁ ଜଣାଉଛୁ, ସବୁ କଥା କହିକି ଲୋକଙ୍କର ମନ ଜିଣିଛୁ, ଭାବୁଛୁ ଲୋକ ଆମକୁ ସମର୍ଥନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଉପରେ ଆଧାର କରି ଆମେ ଭୋଟରଙ୍କ ପାଖରେ ପହଞ୍ଚୁଛୁ ଏବଂ ଭୋଟରମାନେ ବି ଆମକୁ ଗ୍ରହଣ କରୁଛନ୍ତି। ଦଶପଲ୍ଲାରେ ରମେଶ ବେହେରାଙ୍କୁ ବିଜେଡ଼ିର ଗୋଟିଏ ଗୋଷ୍ଠୀ ବିରୋଧ କରୁଥିବା ବେଳେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ବିଜେପିର ମଙ୍ଗ ଧରିବା ବିଜେଡ଼ି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିରୋଧୀ ବିଜେପିକୁ ଏହାର ଫାଇଦା ମିଳିବ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ସେପଟେ ବିଜେଡ଼ିର 22 ବର୍ଷ ଶାସନ କାଳରେ ଭ୍ରଷ୍ଟାଚାର ଓ ଦୁର୍ନୀତିକୁ ନେଇ ଅତିଷ୍ଠ ଜନତା ବିଜେପିକୁ ଭୋଟ ଦେବେ ବୋଲି ମତ ରଖିଛନ୍ତି ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଭାରତୀୟ ଜନତା ପାର୍ଟି ଦଶପଲ୍ଲା କନ୍ଷ୍ଟିଚୁଏନ୍ସିରେ 6ଟା ଜିଲ୍ଲା ପରିଷଦ ଜୋନ୍ରେ ଲଢ଼େଇ କରୁଛି, ଭଲ ଭଲ ପ୍ରାର୍ଥୀ ଆମେ ଦେଇଛୁ। ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ଲୋକମାନଙ୍କର ମନରେ ଯେଉଁ ଦୁଃଖ ରହିଛି, ଯେଉଁ ରାଗ ରହିଛି ମନରେ, ସେମାନେ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା ଦେବେ। ଆଉ ଦୀର୍ଘ 22 ବର୍ଷର ଶାସନକାଳ ଭିତରେ ଯେଉଁ ବିଫଳତା ଯେଉଁ ଲୋକମାନଙ୍କୁ ଉପେକ୍ଷା କରିଛନ୍ତି, ଆଜି ନ୍ୟାୟ ବୋଇଲେ କିଛି ନାହିଁ, ବିକାଶ ନାହିଁ, ତେଣୁ ତାର ପ୍ରତିଫଳନ ନିଶ୍ଚିତ ଭାବରେ ଏଇ ଇଲେକ୍ସନରେ ଦେଖାଯିବ। ଚଳିତ ପଞ୍ଚାୟତ ନିର୍ବାଚନରେ ନୟାଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଉଭୟ ବିଜେପି ଓ ବିଜେଡ଼ି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଜନମତ କାହା ସପକ୍ଷରେ ଯାଉଛି ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।